ହଁ ଦବା ଆଉ। ଦବା ମୋର ଯୋଉ 150 ଟଙ୍କା 150 ନୁହେଁ 270 ଟଙ୍କା ହେଲା। କେମିତି? ସେଇଟା ଯୋଉ ଆଣିଛି 100 ଟଙ୍କା। କୋଉଟା? ସେଇ ଯୋଉ କବାଟ ଧିରେ ଯୋଉଟା ରହୁଛି 100 ଟଙ୍କା। କବାଟ ତଳ? ହଁ ତାପରେ 100 ଟଙ୍କା 100 ଟଙ୍କା ନେଇଥିଲା ଇଏ ପାଇଁ ଆଉ 50 ଟଙ୍କା ଯୋଉ ନେଇଥିଲା 270 ଟଙ୍କା। 50 ଟଙ୍କା କଣ ପାଇଁ? 50 ଟଙ୍କା ତମେ ନେଇଥିଲା ଜୁଆ ଖେଳିବାକୁ। ଆଉ 100 ଟଙ୍କା କହିଲା ଚିକେନ ପାଇଁ ମୁଁ ଦେଇଥା ମୁଁ ଦେବି ବୋଲି। ଆଉ ଚିକେନ ଖାଇଛ ବା? ମୁଁ ଚିକେନ ଖାଇଲି କଣ ମୁଁ ସବୁ ଚିକେନ ଖାଇଛି। କେତେ ଚିକେନ ଖାଇଛ? ସ୍ୱାମୀ ମାନେ ଚିକେନ ଆଣି ଦିଅନ୍ତି ସ୍ତ୍ରୀ ମାନେ ଖାଆନ୍ତି। ଚିକେନ କେତେ ଗ୍ରାମ ଖାଇଛ? ସ୍ୱାମୀ ଖାଆନ୍ତି। କେତେ ଗ୍ରାମ ଚିକେନ ଖାଇଛ? ମୁଁ ଜମା 15 କି 20 କି 25। 25 ଗ୍ରାମ ଚିକେନ 25 ଟଙ୍କା କଟିଲା 75 ଟଙ୍କା ପାଇବ। 1 ଗ୍ରାମ ଟଙ୍କାଟା ତମ ଘରେ କିଏ ବିକୁଥିବ? ସର୍ବସ କାଙ୍ଗାଳି ଓଡିଶା କାଙ୍ଗାଳି ଭିକାରୀ। କୁହ କାହିଁକି ହଁ କହିଲେ ଦେବି ନହେଲେ ଦେବିନି। କଣ କୁହ ହଁ ମୁଁ ଭିକାରୀ। ହଉ ମୋ ପଇସା ଦିଅ।